ଆଜି ହେଉଛି ଜାତୀୟ ପଞ୍ଚାୟତରାଜ ଦିବସ। ଜାତୀୟ ପଞ୍ଚାୟତରାଜ ଦିବସ ଦିବସ ଅବକାଶରେ ସାରା ଓଡ଼ିଶାରେ କାହିଁ, ସାରା ଭାରତବର୍ଷରେ ଆଜି ଆମେ ଜାତୀୟ ଦିବସ ପାଳନ କରୁଛୁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆମର ସ୍ୱରାଜ ଗଠନ କରିବା ଲେଖିଥିଲେ ମହାତ୍ମା ଗାନ୍ଧୀ, ଦେଶ ସ୍ୱାଧୀନ ପରିକଳ୍ପନାର ସାକାର ପାଇଁ ଯେ ସ୍ୱତନ୍ତ୍ର ଗ୍ରାମ ସଭା ବୈଠକ କେନ୍ଦ୍ର ସରକାର କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଶାସନ ସଚିବ ଓଡ଼ିଶା ସରକାରଙ୍କର ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଏବଂ ପିଡିଡିଆର୍ଡିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଆମେ ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା ଆମେ ବୈଠକ ଆହ୍ୱାନ କରିଛୁ। ଏହି ବୈଠକରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଟା ବି ଆପଣମାନଙ୍କୁ ଆମେ ସୂଚନା କରିବୁ। ବର୍ତ୍ତମାନ ମୁଁ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ସୁନାରାମ ପଣ୍ଡିତ ମହୋଦୟଙ୍କୁ ଅନୁରୋଧ କରିବି, ମହାତ୍ମା ଗାନ୍ଧୀ ଜାତୀୟ ପିତା ଯିଏକି, ତାଙ୍କ ନିକଟରେ ପୁଷ୍ପମାଲ୍ୟ, ଧୂପ, ଦୀପ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ। ତେଣୁ ସଭାପତି ସରପଞ୍ଚ ମହୋଦୟ, ତାଙ୍କୁ ନିବେଦନ କରିବି, ସେ ବର୍ତ୍ତମାନ ଶୁଭ ଉଦ୍ଯାପନ କରନ୍ତୁ। ଧନ୍ୟବାଦ ସରପଞ୍ଚ ମହୋଦୟ। ସରପଞ୍ଚ, ମୁଁ ଆମର ପଞ୍ଚାୟତର ଆସିଥିବା ବିଭିନ୍ନ ରାଜସ୍ୱ ଗ୍ରାମରୁ, ପଡ଼ା ଗ୍ରାମରୁ ଆସିଥିବା ନିର୍ବାଚିତ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଗଠକ, ସଂଗଠିକା ଏବଂ ମା, ମାଉସୀ, ଭାଇ, ଭଉଣୀ, ଯୁବକ ବନ୍ଧୁ ଏବଂ ଆମର କର୍ମଚାରୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଆମେ ଯେଉଁ ଆଜି ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରିବାକୁ ଯାଉଛୁ ଏବଂ ଗ୍ରାମ ସଭାର ଅନୁମୋଦନ ପ୍ରକାରେ ସମସ୍ତ ପ୍ରକଳ୍ପ ହାତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ଏହି ସ୍ୱତନ୍ତ୍ର ଗ୍ରାମ ସଭାର ଆୟୋଜନ ହେଇଛି। ଆମର ଗ୍ରାମ ସଭା ପାଇଁ ଆଜି ଯେଉଁ ଡାକରା ଦିଆଯାଇଛି, ସେ ଗ୍ରାମ ସଭାରେ ଆମର ସ୍ୱତନ୍ତ୍ରତା ଅଛି। କେନ୍ଦ୍ର ସରକାର ଯେଉଁ ଦେଇଛନ୍ତି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟରୁ 9ଟି କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମଟି ହେଉଛି ହେଲ୍ଦି ଭିଲେଜ। ହେଲ୍ଦି ଭିଲେଜ ଦିଆହେଇଛି। ସେଇ ହେଲ୍ଦି ଭିଲେଜ କାର୍ଯ୍ୟକ୍ରମଟାକୁ ଆମେ ଏଠି ସଫଳ କରିବା। ଏଥିରେ ଆମର 9ଟି କାର୍ଯ୍ୟକ୍ରମ ଅଛି। ଆମେ 2 ନମ୍ବର କାର୍ଯ୍ୟକ୍ରମଟି ହାତକୁ ନେବା ପାଇଁ ଆମର ବ୍ଲକ ସ୍ତରରେ ନିଷ୍ପତ୍ତି ହେଇଛି। ତେଣୁ ଆମେ ଯେଉଁ 9ଟି କାର୍ଯ୍ୟକ୍ରମ ରହିଛି, ସେଟା ହେଲା, ପ୍ରଥମଟା ହେଲା poverty free and education livelihood village, 2 number ହେଲା ହେଲ୍ଦି ଭିଲେଜ, 3 ନମ୍ବର ହେଲା ଚାଇଲ୍ଡ ଫ୍ରେଣ୍ଡଲି ଭିଲେଜ, 4 ନମ୍ବର ହେଲା ୱାଟର ସଫିସିଏଣ୍ଟ ଭିଲେଜ, 5 ନମ୍ବର ହେଲା କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ, 6 ନମ୍ବର ହେଲା self sufficient infrastructure in village। 7 number ହେଲା ସୋସିଆଲି ସିକ୍ୟୁର୍ଡ ଭିଲେଜ। 8 ନମ୍ବର ହେଲା ଭିଲେଜ ୱିଥ୍ ଗୁଡ୍ ଗଭର୍ଣ୍ଣାନ୍ସ। 9 ନମ୍ବର ହେଲା ଏନଗେଜ୍ ଡେଭଲପମେଣ୍ଟ ଇନ୍ ଭିଲେଜ। ଏଇ 9ଟି କାର୍ଯ୍ୟକ୍ରମ ଆମର ରହିଛି। ତନ୍ମଧ୍ୟରୁ ଆମର ବଡ଼ସିଙ୍ଗାରେ ଗ୍ରାମ ପଞ୍ଚାୟତର ଯେ ହେଲ୍ଦି ଭିଲେଜ କାର୍ଯ୍ୟକ୍ରମ ଆମେ ନେଇଛୁ। ଆମର ଯେଉଁ ରେଭିନ୍ୟୁ ଭିଲେଜ ଅଛି, ଆମର ସାନସିଙ୍ଗାରିଆ, ପାଗଡ଼ାଦର, ବଡ଼ସିଙ୍ଗାରିଆ, ଅଦାପାଳ, କୁମରପାଳ, ଏଇ ରାଜସ୍ୱ ଗ୍ରାମରୁ ଆମର ହେଡ଼କ୍ୱାର୍ଟର ଭିଲେଜ ଯେହେତୁ ଆମର ସିଏଚସି ଅଛି, ସ୍ୱାସ୍ଥ୍ୟ ସେବା ପାଇଁ ଆପଣମାନେ ମିନି ଡାକ୍ତରଖାନା ଯେଉଁଟା କହୁଛନ୍ତି ଅଛି, ଯେହେତୁ ହେଡ଼କ୍ୱାର୍ଟର ଅଛି, ସେଇଥିପାଇଁ ଏଇ କାର୍ଯ୍ୟକ୍ରମଟା ନେବା ପାଇଁ ଆପାତତଃ ସ୍ଥିର କରାଯାଇଛି। ଏଇ ଯେଉଁ 9ଟି କାର୍ଯ୍ୟକ୍ରମ ହେଲା, ମୁଁ ଆପଣମାନଙ୍କୁ ସୂଚନା ଦେଲି। ଯଦି ଆପଣ